ହକି ବିଶ୍ୱକପ୍ ଆୟୋଜନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ। 2018ରେ 67 କୋଟି, ଆଉ ଚଳିତ ଥର ପ୍ରାୟ 1100 କୋଟି। ଉନ୍ନତିମୂଳକ କାମ ପାଇଁ ଉଦ୍ଦିଷ୍ଟ ଡିଏମ୍ଏଫ୍ ଟଙ୍କା ହୋଇଛି ବିନିଯୋଗ। କାହା ସ୍ୱାର୍ଥରେ ପାଣି ଭଳି ଖର୍ଚ୍ଚ ହେଉଛି ଟଙ୍କା? ଗୋଟିଏ ପଟେ ସାରା ରାଜ୍ୟରେ ହକି ଫିଭର, ଅନ୍ୟପଟେ ହକି ଆଳରେ ରାଜ୍ୟ ସରକାରଙ୍କର ଢେର ପ୍ରଚାର ପ୍ରସାର। ଫୁଲ୍ ଦମ୍ରେ ଚାଲିଛି ବ୍ରାଣ୍ଡ ନବୀନର ପ୍ରମୋସନ। କ୍ରୀଡ଼ାମନ୍ତ୍ରୀ ବିଧାନସଭାରେ ରଖିଥିବା ତଥ୍ୟ ଅନୁସାରେ, 2018 ବିଶ୍ୱକପ୍ ହକି ପାଇଁ ଖର୍ଚ୍ଚ ହୋଇଥିଲା ମାତ୍ର 67 କୋଟି ଟଙ୍କା। କିନ୍ତୁ ଚଳିତ ବିଶ୍ୱକପ୍ ପାଇଁ ପ୍ରାୟ 1100 କୋଟି ଟଙ୍କା ଖର୍ଚ୍ଚ କରିବାକୁ ବ୍ୟୟବରାଦ ହୋଇଛି। ସେଥିମଧ୍ୟରୁ ରାଉରକେଲାର ବିର୍ସା ମୁଣ୍ଡା ହକି ଷ୍ଟାଡିୟମର ନିର୍ମାଣ ଏବଂ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ପାଇଁ 875 କୋଟି 78 ଲକ୍ଷ ଟଙ୍କା, ଆକୋମୋଡେସନ ବିଲ୍ଡିଂ ବାବଦକୁ 84 କୋଟି ଟଙ୍କା, ରାଉରକେଲାର ପାରିପାର୍ଶ୍ୱିକ ବିକାଶ ପାଇଁ 10 କୋଟି 50 ଲକ୍ଷ ଟଙ୍କା, କଳିଙ୍ଗ ଓ ବିର୍ସା ମୁଣ୍ଡା ଷ୍ଟାଡିୟମର ସିନ୍ଥେଟିକ୍ ଟର୍ଫ ପାଇଁ 17 କୋଟି 50 ଲକ୍ଷ ଟଙ୍କା, ବ୍ରାଣ୍ଡିଂ ଏବଂ ମିଡିଆ ପବ୍ଲିସିଟି ପାଇଁ 75 କୋଟି ଟଙ୍କା ଖର୍ଚ୍ଚ କରିବାକୁ ବ୍ୟୟବରାଦ କରାଯାଇଛି। ତେବେ ଉଦ୍ବେଗର କଥା ହେଲା, ବିଶ୍ୱକପ୍ ଆୟୋଜନ ପାଇଁ ଏହି ଟଙ୍କା ଡାଇଭର୍ଟ ହୋଇଛି ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ଫଣ୍ଡରୁ। ବିର୍ସା ମୁଣ୍ଡା ଓ କଳିଙ୍ଗ ଷ୍ଟାଡିୟମ ନିର୍ମାଣ ଲାଗି ଡିଏମ୍ଏଫ୍ରୁ 136 କୋଟି 82 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ଦର୍ଶାଯାଇଛି। ଆଉ ଏଥିଲାଗି କ୍ୟାବିନେଟ୍ ମଧ୍ୟ ଅନୁମୋଦନ ଦେଇଛି। ଡିଏମ୍ଏଫ୍ ନିୟମ ଅନୁସାରେ ଏହି ପାଣ୍ଠି କେବଳ ପାନୀୟ ଜଳ ଯୋଗାଣ, ବାୟୁ ପ୍ରଦୂଷଣକୁ ରୋକିବା, ସ୍ୱାସ୍ଥ୍ୟ ଓ ଶିକ୍ଷାର ବିକାଶ, ମହିଳା ଓ ଶିଶୁ କଲ୍ୟାଣ, ଦକ୍ଷତା ବିକାଶ ଏବଂ ଗୃହ ନିର୍ମାଣ ଭଳି କାର୍ଯ୍ୟରେ ଲଗାଯାଇପାରିବ। ହେଲେ ଖେଳର ପ୍ରମୋସନ ପାଇଁ ବ୍ୟବହାର ହେବା କଥା ନୁହେଁ। କିନ୍ତୁ ନିୟମର ଉଲ୍ଲଂଘନ ହୋଇଥିବାରୁ ସୁନ୍ଦରଗଡ଼ ବାସିନ୍ଦା ମଧ୍ୟ ଆପତ୍ତି ଉଠାଇଛନ୍ତି। କହିଛନ୍ତି, ହକି ଷ୍ଟାଡିୟମ ହେଉ, କିନ୍ତୁ ଲୋକଙ୍କ ମୌଳିକ ସୁବିଧା ସୁଯୋଗକୁ ଉପେକ୍ଷା କରାନଯାଉ। ଯେମିତିକି ଦୀର୍ଘ 30 ବର୍ଷ ହେଲା ସରକାରଙ୍କ ଦ୍ୱାରା ଅନୁମୋଦନ ପାଇଥିବା ରାଜଗାଙ୍ଗପୁରର ରେଲୱେ ଓଭରବ୍ରିଜ୍, ଯାହାକି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନାହିଁ। ସେହିପରି 2003ରେ କୁଆରମୁଣ୍ଡାଠାରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ନିଜେ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ପ୍ରାୟ 20 ବର୍ଷ ପରେ ଏହି ସ୍ୱପ୍ନ ସ୍ୱପ୍ନ ହୋଇ ରହିଛି। ତାଛଡ଼ା 2014 ନିର୍ବାଚନ ପୂର୍ବରୁ କୋଏଲ ନଦୀ ଉପରେ ବ୍ୟାରେଜ ଏବଂ ରିଙ୍ଗ ରୋଡ୍ ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। 9 ବର୍ଷ ପରେ ମଧ୍ୟ ରିଙ୍ଗ ରୋଡ୍ ଏବେ ଖାଲି ଫଳକରେ ସୀମିତ ଅଛି। ହକି ବିଶ୍ୱକପ୍ ସେଲିବ୍ରେସନ ପାଇଁ ପ୍ରତି ପଞ୍ଚାୟତକୁ 30,000 ଟଙ୍କା ଖର୍ଚ୍ଚ କରିବା ପାଇଁ କୁହାଯାଇଥିଲା। ଅନ୍ୟପକ୍ଷରେ ଉଦ୍ଘାଟନୀ ଉତ୍ସବରେ ଓଡ଼ିଶାର ବରପୁତ୍ର ଭାବେ କେବଳ ବିଜୁ ପଟ୍ଟନାୟକଙ୍କ ଗୁଣଗାନ କରାଯାଇଥିଲା, ଆଉ ମୁଖ୍ୟମନ୍ତ୍ରୀ ଭାବେ ନବୀନଙ୍କ ବ୍ରାଣ୍ଡ ପ୍ରମୋସନ କରାଗଲା।